ଯେତିକି ସଂଗ୍ରାମ କରୁଥିଲା ଯେତିକି ପାଇଥିଲା ଆଉ ସେ କ'ଣ କଲା ସେ ଭୋଜି ପ୍ରସ୍ତୁତ କଲେ ଭୋଜନ କରୁଥିବା ସମୟରେ କହିଲେ ଆଉ ସେଇ ଶାସ୍ତ୍ରୀ ଦଳ ମାନେ କହିଲେ ସେମାନେ କହୁଛନ୍ତି ତମେ କାହିଁକି ସେହି ପରଗ୍ରାହୀ ପାପୀ ମାନଙ୍କ ସଙ୍ଗରେ ତମେ ଭୋଜନ କରୁଛ। ହାଲେଲୁୟା। ଈଶ୍ୱର କହିଲେ ସୁସ୍ଥ ଲୋକମାନଙ୍କଠାରେ ବହୁତ ପ୍ରୟୋଜନ ନାହିଁ, ଅସୁସ୍ଥ ଲୋକମାନଙ୍କଠାରେ ବହୁତ ପ୍ରୟୋଜନ ଅଛି। ମୁଁ ସେ ଧାର୍ମିକ ମାନଙ୍କ ପାଇଁ ମୁଁ ଆସିନି, ଧନୀ ବ୍ୟକ୍ତି ମାନଙ୍କ ପାଇଁ ମୁଁ ଆସିନି। କାହା ପାଇଁ ଆସିଛି ଜଗତରେ? ପାପୀ ମାନଙ୍କ ପାଇଁ ଆସିଛି। ହାଲେଲୁୟା ହାଲେଲୁୟା। ଧନ୍ୟ ଯୋଉମାନେ ଦିନହୀନ, ଧନ୍ୟ ଯୋଉମାନେ ଦୂଷିତ, ଧନ୍ୟ ଯୋଉମାନେ ଭିକାରୀ, ଧନ୍ୟ ଯୋଉମାନେ ଦିନହୀନ ପାପୀ ଅକିଞ୍ଚନ। ହାଲେଲୁୟା। ଯୀଶୁ ତାହାଙ୍କୁ କଣାଇ ଦେଉଛନ୍ତି। ଯେହେତୁ ଯୀଶୁ କହନ୍ତି ଧନୀମାନେ ଯୀଶୁଙ୍କୁ ପାଆନ୍ତି ନାହିଁ, କାହିଁକି? ସେମାନେ ଟଙ୍କାରେ ଲୋଭ ହୁଅନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଯୋଉମାନେ ପାପୀ କିଦ୍ରିତ ଲୋକ ତାହାଙ୍କଠାରେ ପ୍ରଭୁ ଅଛନ୍ତି, ଯୋଉମାନେ ଧନୀ ତାହାଙ୍କଠାରେ ପ୍ରଭୁ ନାହାନ୍ତି। ଈଶ୍ୱର କହୁଛନ୍ତି ସୁସ୍ଥ ଲୋକମାନେ ଡକ୍ଟର ପାଖକୁ ଯିବ ନାହିଁ। ସେମାନେ ସୁସ୍ଥ ଲୋକମାନେ କ'ଣ ଆଉ ଥରେ ସେ ମେଡିକାଲକୁ ଯିବେ କି? ଅସୁସ୍ଥ ଲୋକମାନେ ମେଡିକାଲକୁ ନିକଟରେ ସୁସ୍ଥ ପାଇବା ପାଇଁ ସେମାନେ ଯାଆନ୍ତି, କିନ୍ତୁ ସୁସ୍ଥ ପାଇବା ଲୋକ ଯିବେ ନାହିଁ, ଅସୁସ୍ଥ ପାଇବା ଲୋକ ଯିବେ। ହାଲେଲୁୟା। ସେ ଯୀଶୁ ମଧ୍ୟ ସେ ରାଜା ଅଟନ୍ତି। ଆଉ କିଦ୍ରିତ ତୃଷିତ ମାନବ ଜାତି ପାଇଁ ଈଶ୍ୱର ଆସିଲେ ଜଗତକୁ, କିନ୍ତୁ ଧନୀ ମାନଙ୍କ ପାଇଁ ନାହିଁ, ରାହୁଲ ଗାନ୍ଧୀ ପାଇଁ ନାହିଁ, ନରେନ୍ଦ୍ର ମୋଦି ପାଇଁ ନାହିଁ। କାହା ପାଇଁ ଆସିଛନ୍ତି? ଆମ ପାଇଁ ଆସିଛନ୍ତି। ହାଲେଲୁୟା। କାହା ପାଇଁ ଆସିଛନ୍ତି? ଆମ ପାଇଁ ଆସିଛନ୍ତି। ଆମେ ଖାଇବାକୁ ମିଳୁନି, ଆମେ ଭଲ ସାଟୁ ମଧ୍ୟ ମିଳୁନି, ଏ ପ୍ରକାର ଦିନହୀନ ଲୋକମାନେ ଯୀଶୁ ଆମ ପାଇଁ ଆସନ୍ତି। ଅନେକ ଲୋକ କହିବେ ତୁ ତ ଗରିବ, ତୋର ପାଖରେ କିଛି ନାହିଁ, ମୁଁ କାହିଁକି ତମ ନିକଟରେ ବିବାହିତ ହେବି, ଆଉ ତମ ନିକଟରେ ମୁଁ କାହିଁକି ସାଙ୍ଗ ହେବି? ଏ ପ୍ରକାର ଲୋକମାନେ କହନ୍ତି। କିନ୍ତୁ ଯୋଉମାନେ ଦିନହୀନ, ଯୋଉମାନେ ଖାଇବାକୁ ମିଳୁନି, ତାହାଙ୍କଠାରେ ହିଁ ପ୍ରଭୁ ଅଛନ୍ତି, ଆଉ ଧନୀ ମାନଙ୍କ ବ୍ୟକ୍ତିଙ୍କ ନିକଟରେ ପ୍ରଭୁ ନାହାନ୍ତି। ହାଲେଲୁୟା। ଆଉ ଯୋଉମାନେ କହନ୍ତି ମୋ ନିକଟରେ ପ୍ରଭୁ ଓ ପ୍ରଭୁ ଅଛି ବୋଲି, ଆଉ ଈଶ୍ୱର କହନ୍ତି ମୋତେ ପ୍ରଭୁ ପ୍ରଭୁ ବୋଲି, ଯୋଉମାନେ କହିବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଯୋଉମାନେ ଭିକାରୀ, ଯୋଉମାନେ ଦରିଦ୍ର କିଛନ ଲୋକ, ଯୋଉମାନେ ଖାଇବାକୁ ମିଳୁନି, ତାହାଙ୍କ ଦିନହୀନ ପରଗ୍ରାହୀ ନିକଟରେ ସଦାପ୍ରଭୁ ଅଛନ୍ତି, କିନ୍ତୁ ଧନୀ ମାନଙ୍କ ନିକଟରେ ନାହାନ୍ତି। ହାଲେଲୁୟା। ଆମେ ମଧ୍ୟ କେତେ ଆଉ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ଯୀଶୁଙ୍କ ନିକଟରେ ବାକ୍ୟ ଶୁଣିବା, କାହିଁକି ନା ଯୀଶୁ ଆମ ପାଇଁ ଆସିଛନ୍ତି, ଆମ ପାଇଁ ଉଦ୍ଧାର କରିବା ପାଇଁ, ଆମର ସେହି ଆଉ ତୃଷାକୁ ତୃପ୍ତ କରିବା ପାଇଁ, ଆଉ ସେହି ନିବାରଣକୁ ଆଉ ସଦାପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ସେ ବଳ ଆଉ ବର୍ତ୍ତି ଦେବା ପାଇଁ, ଆଉ ଆମକୁ ସଦାପ୍ରଭୁ ଜଗତକୁ ଆସିଲେ, ସେଥିପାଇଁ ଆମେ ଯୀଶୁଙ୍କୁ ପାଇଛୁ। କାହିଁକି ଧନୀମାନେ ପାଆନ୍ତି ନାହିଁ ଯୀଶୁଙ୍କୁ? କାହିଁକି ଧନୀମାନେ ଯୀଶୁଙ୍କ ନିକଟରେ ପ୍ରଚାର କରନ୍ତି ନାହିଁ? ଆଉ ସେମାନଙ୍କଠାରେ ଆଉ ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସେମାନେ ଯୀଶୁଙ୍କୁ ପାଇପାରିବେ ନାହିଁ। କାହିଁକି ନା ସେମାନେ ଆଉ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମୁଁ ସୂର୍ଯ୍ୟ ତଳେ ଦେଖିଲେ, ସୂର୍ଯ୍ୟ ତଳେ ଯେତେବେଳେ ଦେଖିଲେ ଯୀଶୁ କାହା କାହାକୁ କୋଟିପତି କରିଛନ୍ତି, କାହା କାହାକୁ ଏତେ ସମ୍ପତ୍ତି ଦେଇଛନ୍ତି ଯେ ପ୍ରଭୁ କହିବାକୁ ନାହିଁ। ବହୁତ ସମ୍ପତ୍ତି ଦେଇଛନ୍ତି। କ'ଣ ଦେଇଛନ୍ତି? ବହୁତ ଟଙ୍କା ସୁନା ଯୀଶୁ ଖ୍ରୀଷ୍ଟ ଦେଇ ଅଛନ୍ତି, କିନ୍ତୁ ଯୋଉମାନେ ଦୁଃଖୀ ଦରିଦ୍ର ପରଗ୍ରାହୀ ମାନେ ସେମାନଙ୍କଠାରେ କିଛି ନାହିଁ, କିନ୍ତୁ ସେମାନଙ୍କଠାରେ ପ୍ରଭୁ ଅଛନ୍ତି। ଯୋଉମାନେ ଧନୀ ସେମାନଙ୍କଠାରେ ପ୍ରଭୁ ନାହାନ୍ତି। ହାଲେଲୁୟା। ସେଥିପାଇଁ ଆପଣ ମାନେ ଭୟ କର ନାହିଁ, ମୁଁ କାହିଁକି ଏ ପ୍ରକାରେ ମୁଁ ପରଗ୍ରାହୀ ହେଲି, ଏ ପ୍ରକାର ପାପୀ ହେଲି, କିଛି ଖାଇବାକୁ ମିଳୁନି, ଏ ପ୍ରକାର ମୁଁ କାହିଁକି ଗରିବ ହେଲି ବୋଲି ଆପଣ ଭୟ କରନ୍ତୁ ନାହିଁ। ଆପଣ ଜୀବନରେ ଯୀଶୁ ଖ୍ରୀଷ୍ଟ ଅଛନ୍ତି ମୂଲ୍ୟବାନ ରାଜା। ଏ ପୃଥିବୀରେ କେହି ନାହିଁ ମୂଲ୍ୟବାନ ରାଜା। ଏ ପୃଥିବୀକୁ ସେ ହାତରେ ଧରିଛନ୍ତି, ସେ ମୂଲ୍ୟବାନକୁ ରାଜାକୁ ଆମେ ପାଇବା। ସେ ଦରିଦ୍ର ଅକିଚନ ଲୋକ, ତୃଷିତ ଲୋକ, ପାପୀ ଲୋକ, ପରଗ୍ରାହୀ ଲୋକ ଆଉ ଯୀଶୁଙ୍କ ପାଆନ୍ତି। ଆଉ ଯୋଉମାନେ ଧନୀ ଅଛନ୍ତି, ଯୋଉମାନେ ଈଶ୍ୱରଙ୍କଠାରେ ଚାହାନ୍ତି ନାହିଁ, ଯୋଉମାନେ ଉତ୍ପାତରେ ଅଛନ୍ତି, ଯୋଉମାନେ ହସ୍ୟ ଭୋଜନ କରନ୍ତି, ସେମାନେ କାନ୍ଦି କାନ୍ଦି ଭୋଜନ କରିବେ। ଯୋଉମାନେ କାନ୍ଦି କାନ୍ଦି ଭୋଜନ କରନ୍ତି, ସେମାନେ ହସ୍ୟ ଭୋଜନ କରିବେ। ହାଲେଲୁୟା ହାଲେଲୁୟା। ଈଶ୍ୱରଙ୍କ ସେ ପ୍ରକାର ଜ୍ଞାତ ଅଟେ। ଯୀଶୁ ଆମ ସଙ୍ଗେ ଅଛନ୍ତି, କିନ୍ତୁ ଧନୀ ମାନଙ୍କ ଧାର୍ମିକ ମାନଙ୍କ ନିମନ୍ତେ, ଧନୀ ବ୍ୟକ୍ତି ମାନଙ୍କ ନିମନ୍ତେ ଆସିନାହାନ୍ତି। ଆମର ସେଇ ପାପୀ ଲୋକମାନଙ୍କ ନିମନ୍ତେ
आसी अछंती धार्मिक अर्थ होची ज्ञान लोक माने से शास्त्री ज्ञान लोक कहउचंती तमे तांको निकट पापी करो ग्रहण करो की पाई तमे भजन करूच की पाई तमे कहा पिया करूच तांको निकट रे से गोटे शास्त्री से गोटे धार्मिक लोक। हालेलुया हालेलुया ज्ञान लोक मान को धार्मिक बोली कहा जाए और से प्रकार यीशु कहते मुता से ज्ञान लोक मान को निकट रे मु आसी नाही मु से पापी लोक मान को आह्वान करबा को आसुची आसी अछि जगत को जते बेले प्रभु आसीले जति की पापी आ एमती करग्राही लोक मान को सदा प्रभु ता को निकट को आह्वान कले आ जेतु आ यीशु को निकट रे पछे पछे बुलिबा लोक को आ से पापी करग्राही माने ही पाइले किंतु बड़ बड़ धनी व्यक्ति माने यीशु को सहित बुलिले नाही यीशु को वाक्य सुनले नाही से पापी और करग्राही लोक ही स्वर्ग राज्य रे प्रवेश करिवे से लोक ही यीशु को वाक्य सुनिले। हालेलुया हालेलुया तुमे देखि पारिलो नाही सुनी मध्ये तुमे सुनी पालो नाही सुनी मध्ये तुमे सुनी पारिलो नाही जहन से धार्मिक पथ देखाइले तुमे ताहा कथा सुनिलो नाही बाप्तिजित जहन आ से प्रकार यीशु मध्ये आ से आम पाई आसंती आम पाई से जगत को मुक्त कले किंतु से धनी मान को निमंते नाही सेति भाई आज जगत उछुली उठुची और जो माने दिनहीन लोक माने से माने प्रथम रे स्वर्ग राज्य को प्रवेश करिवे किंतु धनी माने जो ऑटो रो प्रवेश करिवे किंतु से माने चित्र रो ऑटो रे प्रवेश करिवे किंतु रियल रे से माने प्रवेश करि परिबे नाही धनी माने स्वर्ग राज्य प्रवेश करिवा पाई केते कठिन। हालेलुया केते कष्ट सदा प्रभु कहले से धनी युवक को सदा प्रभु कहउछथि आपण माने कतारे स्वर्ग राज्य पसी परिबे किंतु रियल रे पसी परिबे नाही आमे मुखरे कहिताउ नै स्वर्ग राज्य बोले केते आनंद आ से माने धनी व्यक्ति माने मुखरे पसाई परिबे आ सुनछि जे परि चिल्लाइबे से प्रकार से माने पसाई परिबे किंतु आमे रियल रे जाई नता स्वर्ग। हालेलुया सेति भाई प्रिय मंडली प्रिय आ प्रभुकर दास दासी माने आपण माने से दरिद्र आ से करग्राही पापी अछती बोले आपण माने भय कर नाही मु काई केते आ किछ खाइबा को मिलुनी मो निकट रे बोले आपण माने भय कर नाही आपण निकट रे सर्वशक्तिमान अछंती आपण माने एटी जा कांदिले आ से जीवंत वाक्य पाइबो से जीवंतर अनंत जीवन पाइबो आपण नुवा जीवन पाइबे नुवा जीवन पाइले आनंद ही आनंद केबे ही सरीबो नाही। हालेलुया हालेलुया कोन हो केबे ही सरीबो नाही से जीवन में पाइबा जो माने धनी व्यक्ति माने अछंती से माने जीवन पाई परिबे नाही काहे की पाई परिबे नाही से मानन कटारे आउ कोन अछि शैतान रो कथा अछि से माने बड़ बड़ कथा कहंती लोक मान को भय करंती नाही से माने टंका पाई भय करंतु नाही आज जण को दुष्कर्म रेप करबी रेप करी के मु गले की किछि नाही मु टंका देई देबी। हालेलुया कोन करबी टंका देई देबी किंतु मुसे काम करबी एका अनेक धनी माने प्रकार बाबंती किंतु जो माने दिनहीन कृषित मानव जाति माने भय करती कारण जगत रे से मानव रे भय अछि यीशु को निकट रे से मानव रे भय अछि से माने प्रथम रे से स्वर्ग राज्य प्रवेश करती। हालेलुया आगमन बेल पाखे आसुची के रहिबो नाही आ के जन्म ग्रहण करिबो नाही के जगत रे आ एक मनुष्य भी रहिबो नाही सेटा ही शेष। हालेलुया शेष पहुंचुची परिवर्तन जीवन काट शेष पहुंचुची आउ के मनुष्य रहिबो नाही स्वर्गदूत ही पृथ्वी रे बुलिबे सिना गोटे मनुष्य को दुसिबो नाही। हालेलुया आउ केबे मनुष्य जन्म करिवे नाही शेष दिन जाउची के जन्म ग्रहण करिबो नाही के जगत रे के रहिबो नाही के रहिबो नाही के स्वर्ग को पवित्र आत्मा सहित के से अनंत जीवन पाइबो से व्यक्ति ये जगत को बुली आसीबे स्वर्गदूत परि से माने उग्रस परि बुलिबे किंतु मनुष्य एक मनुष्य के रहिबो नाही से आगमन पहुंचुची। हालेलुया सेति आपण माने आ कृषित कित्रित मानव जाति माने ईश्वर को निकट रे सावधान रहतु तम पाई कोन आसुची आनंदर विषय आछि। हालेलुया कोन आसुची आनंदर विषय आसुची आपण माने जागृत रहतु शेष दिन पर्यंत प्रभु अपेक्षा करतु आ शेष जते बेले होची एही जगत रे के उत्पन्न हेबे नाही कि आ एमती काम करिवे नाही आ एमती प्रकारे अनेक गास काम करिवे नाही
କାଟ କାଟିବେ ନାହିଁ ଆଉ କିଛି କରିବେ ନାହିଁ କିବା ଆଉ ସରକାର ହବ ନାହିଁ ଆଉ ନୂଆ ତର ସରକାର ଚାଲିବ ନାହିଁ ଆଉ ପଇସା ଚାଲିବ ନାହିଁ କିଛି ଚାଲିବ ନାହିଁ କି କମ୍ପାନୀ ଚାଲିବ ନାହିଁ କି ଗାଡି ଚାଲିବ ନାହିଁ ସବୁ ଲୋପ ପାଇଯିବ ହାଲେଲୁୟା ସବୁ ଏ ଜଗତରେ କଣ ହବ ବୁଡିଯିବ ଯେତିକି ଅଛି ସାଫା ବୁଡିଯିବ ଆମେ ଯାହା ଯେତିକି ଆଜି ଜଗତରେ ଯେତିକି ଆମେ ବୁଲିଛୁ ଅନେକ ଏ ପ୍ରକାର ଟ୍ରାକ୍ଟରରେ ଅଟୋ ବାଇକ୍ ସାଇକେଲ ଯାହା ସହିତ ବୁଲିଛୁ ସେ ସାଇକେଲ ଟ୍ରାକ୍ଟର ସବୁ ବୁଡିଯିବ ଆଜ୍ଞା ଏ ଜଗତରେ ଲିପ୍ତ ହେଇଯିବ ଏ ଜଗତରେ ବୁଡିଯିବ ଆଉ କିଛି ରହିବ ନାହିଁ ମନୁଷ୍ୟ ଗୋଟେ ବି ମନୁଷ୍ୟ ରହିବ ନାହିଁ ଆଉ ଗାଡି ଗୁଡା କେମିତି ରହିବ ହାଲେଲୁୟା ଶେଷ ଦିନ ପହଞ୍ଚୁଛି ଶେଷ ଦିନରେ ଆଉ ଲୋକ ବିଚାର କରିକି ପ୍ରଭୁ ପଳାଇବେ ଆଉ ଲୋକ ଦେବେ କି ପୃଥିବୀକୁ ଈଶ୍ୱର କହନ୍ତି ସେଇଟା ହଉଛି ଶେଷ ଦିନ ସବୁ ସରିଯିବ ଆଉ କୋଉଟା ରହିବ ନାହିଁ ସେଥିପାଇଁ ସେ ଶେଷ ଦିନ ନିମନ୍ତେ ଆପଣମାନେ ଜାଗୃତ ରୁହନ୍ତୁ ଶେଷ ଦିନ କିଏ ଜିତିବ ସେହି ଧନ୍ୟ ଆଉ ମନୁଷ୍ୟ ଉତ୍ପନ୍ନ ହିଁ ହେବେ ନାହିଁ ଆଉ ମନୁଷ୍ୟ ପୃଥିବୀ କହି ଆସିବେ ନାହିଁ ପ୍ରକାର ଶେଷ ଦିନ ଆସୁଛି ହାଲେଲୁୟା ହାଲେଲୁୟା ଯୋଉମାନେ ନରକରେ ଆଉ ଗିରିମିରି ହେବେ ସେମାନେ ସେଠି ଚିରକାଳ ରହିବେ ଯୋଉମାନେ ସ୍ୱର୍ଗରେ ରହିବେ ସେମାନେ ଆଉ ସେ ଅନନ୍ତ କାଳ ଯାଇ ରହିବେ ସେଇଟା ହିଁ ଅଛି ଆଜ୍ଞା ରାସ୍ତା ଆଉ ଯେତିକି ଆମେ ଦେଖ ମାଉଥ ଆଉ ସବୁ କିଛି ରେକର୍ଡିଂ ଭିଡିଓ ଚାହୁଁଛୁ ଏଟା ସବୁ ବୁଡିଯିବ ଜଗତରେ ଏକ ମନୁଷ୍ୟ ରହିବ ନାହିଁ କେମିତି ଆଉ ଉତ୍ପନ୍ନ ହବ ଶେଷ ଦିନରେ କିଛି ଚାଲିବ ନାହିଁ କଣ ହବ କିଛି ଚାଲିବ ନାହିଁ ଆଉ ମନୁଷ୍ୟ ରହିଲେ ସିନା ଚାଲିବ ନାଇଁ କି ଏ ମାଟି କଣ ଚଲାଇ ପାରିବ କି ନାଇଁ ଆଉ ଚଲାଇ ପାରିବ ନାହିଁ ଏକ ମନୁଷ୍ୟ ରହିବେ ନାହିଁ ଆଉ ଜନ୍ମଗ୍ରହଣ କରିବେ ନାହିଁ ମା ପେଟରୁ ଆସିବ ନାହିଁ ଆଉ କେହି ଆସିବେ ନାହିଁ ଶେଷ ଦିନ ପହଞ୍ଚୁଛି ସେଥିପାଇଁ ଆଉ ଯୋଉମାନେ କରଗ୍ରାହୀ ଯୋଉମାନେ ପାପୀ ଲୋକ ଧନ୍ୟ ସେମାନେ ଯୀଶୁକୁ ସେମାନେ ପାଇବେ ଏମିତି ରାଜା ଆମର ପ୍ରଭୁ ଯେ କେଡ଼େ ମହାନ ରାଜା ପୃଥିବୀକୁ ନିର୍ମାଣ କଲେ ମନୁଷ୍ୟକୁ ଦେଲେ ଜଗତରେ ଆଉ ଯେତିକି ଗାଡି ଗୁଡା ସୁନା ବାଙ୍ଗଲା ଅନେକ ଏ ପ୍ରକାର ଯାଉଛ ହେଲିକପ୍ଟର ଅନେକ ବିଷୟ ମାତ୍ରାରେ ଦେଖିପାରୁଛ ଏ ମନୁଷ୍ୟଟାରେ ଈଶ୍ୱର କହନ୍ତି ତମେ ସବୁ କିଛି ଆଚାରକୁ ଦେଖିବ ଉପରେ ଯିବାଟା ସବୁ କିଛି ପମ୍ପ ସବୁ କିଛି ଜଗତରେ ଅଛି ଈଶ୍ୱରଙ୍କ ଶକ୍ତିରେ ତ ଅଛି ଆଉ ମନୁଷ୍ୟକୁ ଯେତେବେଳେ ସଦାପ୍ରଭୁ କୃଷ୍ଣରେ ଭକ୍ତ ହେଇକି ମନୁଷ୍ୟକୁ ଜ୍ଞାନ ଦେଇନଥାନ୍ତେ ଆମେ ଏ ପ୍ରକାର ବନାଇ ପାରିଥାନ୍ତୁ କି କଣ ମଣିମାନେ ବନାଇ ପାରିଥାନ୍ତୁ ନାଇଁ ସେ ଶେଷ ଦିନ ପହଞ୍ଚୁଛି ଶେଷ ଦିନ ଯୋଉମାନେ କିଦ୍ରିତ ଗରଗ୍ରାହୀ ଲୋକମାନେ ସେମାନେ ପରିବର୍ତ୍ତନ ଜୀବନ